ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ସିରିଏଲ୍ ହିରୋ ଚନ୍ଦନ ଭାଇଙ୍କର ମ୍ୟାରେଜ୍ ରିସେପ୍ସନ୍ ପାର୍ଟିରେ। ସେଠି ବହୁତ କିଛି କଳାକାରମାନେ ଆସିଥାନ୍ତି ତାଙ୍କୁ ଆଶୀର୍ବାଦ ଦେବା ପାଇଁ, କିନ୍ତୁ ଗୋଟେ ବଡ଼ ଦୁଃଖର କଥା, ତାଙ୍କ ବାହାଘର ଦିନ ସାନଟା ଆସିଥିବା ବେଳେ ତାଙ୍କ ରିସେପ୍ସନ୍ ଦିନ ସାନଟା ଆସିଲେ ନାହିଁ। ଦେଖନ୍ତୁ ସେଠି କ'ଣ କେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ଆଉ ବହୁତ ଭଲ ଭାବରେ ସେ ରିସେପ୍ସନ୍ ପାର୍ଟିକୁ ଆରେଞ୍ଜମେଣ୍ଟ କରିଥିଲେ, ଖାନାପିନା ବହୁତ ଭଲ ଭାବରେ କରିଥିଲେ। ଆଉ ବହୁତ ଆମେ ଏତିକି ଆଶୀର୍ବାଦ କରୁଛୁ ଚନ୍ଦନ ଭାଇଙ୍କୁ, ତାଙ୍କ ବାହାଘର ଲାଇଫ୍ଟା ବହୁତ ସୁଖରେ କଟୁ ଆଉ ବହୁତ ଖୁସିରେ କଟୁ। ଆମେ ଏତିକି ଆମ ଷ୍ଟାର୍ ଟିଭି ପରିବାର ତରଫରୁ ଆମେ ଚନ୍ଦନ ଭାଇଙ୍କୁ ଆଶୀର୍ବାଦ ପ୍ରଦାନ କରୁଛୁ। ଆଉ ଯେଉଁମାନେ ଚନ୍ଦନ ଭାଇଙ୍କ କଥାକୁ ନେଇ ଇଶା ମ୍ୟାଡ଼ାମଙ୍କ ସହ ଜଡ଼ୁଥିଲେ, ସେ ସବୁ ଆଜି ମିଥ୍ୟା ବୋଲି ପ୍ରମାଣ ହୋଇଯାଇଛି। କିନ୍ତୁ ସେ ଗୋଟେ ଭଲ ପିଲାକୁ ବାହାରକୁ ମ୍ୟାରେଜ୍ କରିଛନ୍ତି, ବହୁତ ଖୁସିରେ ତାଙ୍କ ଜୀବନ କଟିବ ବୋଲି ଆମେ ଆଶା କରୁଛୁ। ନମସ୍କାର।